ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କୁଅଁପଡ଼ା ନିକଟରୁ ବେଆଇନ ଭାବେ ଗଞ୍ଜେଇ ଚଲାଣ କରାଯିବା ପାଇଁ ପ୍ରସ୍ତୁତି ପୂର୍ବରୁ ପୋଲିସର ଚଢ଼ାଉ। ଗଜପତି ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶରେ ଆର୍ ଉଦୟଗିରି ଥାନା ଅଧିକାରୀ କୁଳମଣି ସେଠୀ ସଦଳ ବେଳେ ଚଢ଼ାଉ ପାର୍ଶ୍ୱରୁ ଚଲାଣ ହେବାକୁ ଥିବା 16ଟି ବସ୍ତାରେ ଥିବା 3 କୁଇଣ୍ଟାଲ 375 ଗ୍ରାମ ଓଜନର ଗଞ୍ଜେଇ ଜବତ କରିଥିଲେ। 10ଟା ପ୍ରାୟ ବେଳକୁ ଆଇଆଇସି ଆର୍ ଦେଇକରି କୁଳମଣି ସେଠୀ ସିଏ ଗୋଟେ ବିଶେଷ ସୂତ୍ର ଖବର ପାଇଲେ ଯେ ହ୍ୟୁଜ୍ କ୍ୱାଣ୍ଟିଟିର ଗଞ୍ଜେଇ ଶିଆଳି ଲଟି ରୋଡ଼ରେ ସେ ଜାଗାରେ ଜଙ୍ଗଲରେ ଜଙ୍ଗଲିଆ ଜାଗାରେ ହୋର୍ଡ଼ିଂ ହେଇକି ଅଛି। ଏ ଖବର ପାଇକି ଆଇଆଇସି ଆର୍ ଦେଇକରି ତାଙ୍କର ଷ୍ଟାଫ୍ ସବ୍ ଇନ୍ସପେକ୍ଟର PCS ପ୍ରଧାନ ଆଉ ଅନ୍ୟ ଅନ୍ୟକୁ ନେଇକି ଗୋଟେ ଟିମ୍ ଗଠନ କରାଗଲା। ସେ ଟିମ୍ ଗଲେ ଯାଇକି ସେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଜଣେ ଲୋକ ଠିଆ ହେଇଛି ଏବଂ 16 ବସ୍ତା ଗଞ୍ଜେଇ ଧରିକି ସେ ଠିଆ ହେଇଛି ଜଗିଛି। ଗୋଟେ ଗାଡ଼ି ଆସିଲେ ତାକୁ ଟ୍ରାନ୍ସପୋର୍ଟ ତା'ର ଗାଡ଼ି ଆସିଲେ ଟ୍ରାନ୍ସପୋର୍ଟ କରିବ ବୋଲି ଟୁଆର୍ଡ଼ସ ବରହମପୁର ସେଠି ସେ ସାଙ୍ଗେ ସାଙ୍ଗେ ସେ ତାକୁ ପଚାରିବାରୁ ସେ ତା'ର ଗଞ୍ଜେଇ ବୋଲି ମାନିଲା ଆଉ ସେ ନେଇକି ବରହମପୁରରେ ବିକିଥାନ୍ତା। ଏଇଟା ପରେ ତ ଆମର କେସ୍ ନମ୍ବର 44 ଆମର ହେଇଛି ଉଦୟଗିରି ଥାନା କେସ୍ ନମ୍ବର 44 ଆଉ ଏଥିରେ ମେଜରମେଣ୍ଟ ଯାହା ଫର୍ମାଲିଟିସ୍ ଅଛି ଗଞ୍ଜେଇ କେସ୍ର ସେଇଟା ଅବଜର୍ଭ କରାହେଇଛି। ମାଜିଷ୍ଟ୍ରେଟ୍ଙ୍କ ପାଖରେ ଏଇଠି ମାଜିଷ୍ଟ୍ରେଟ୍ଙ୍କ ପ୍ରେଜେନ୍ସରେ ସିଜର୍ ହେଇଛି, ୱେଟ୍ କରାହେଇଛି। ୱେଟ୍ କରିବା ଜଣାଗଲା ଯେ ସେଇଟା ହେଉଛି 3 କୁଇଣ୍ଟାଲ 75 kg 400 ଗ୍ରାମ। ଅଭିଯୁକ୍ତଙ୍କ ନାଁ କ'ଣ? ଆଉ ସେ ଲୋକଟିର ନାଁ ହେଉଛି ଲାବାନ୍ୟ ପରାଡ଼, ତା ଘର ହେଉଛି ସୁଗାଡ଼, ଇଏ ଗଞ୍ଜେଇ ବିଜନେସ୍ କରେ। ଆଗରୁ ଖବର ଥିଲା, ବହୁତ ଥର ଏସ୍କେପ୍ କରିଯାଇଥିଲା, ଏଥର କିନ୍ତୁ ସେ ଧରିଛୁ। ଏଇ ଚୋରାଚାଲାଣ ଆଉ କାହାର ସମ୍ପୃକ୍ତି ଥିବାର କିଛି ଜଣାପଡ଼ୁଛି? ନାଇଁ, ତଦନ୍ତ ବର୍ତ୍ତମାନ ଚାଲିଛି। ଆଉ ସେ ବିଷୟରେ କିଏ ଇଏ ଅଛି, କାହାକୁ ଦେଉଥିଲା, କ'ଣ କରୁଥିଲା ଇତ୍ୟାଦି ଏଇ ପଏଣ୍ଟ ଗୁଡ଼ାକ ଭିତ୍ତି କରିକି ଆମର ତଦନ୍ତ ଜାରି ରହିବ। କାହିଁକିନା ଏହା ଆଗରୁ ଆମର ଆରମ୍ଭରୁ ଆମର SP ସାରା ଶର୍ମା ମ୍ୟାଡ଼ାମ୍ ନିର୍ଦ୍ଦେଶ ଅନୁସାରେ ଗୁଡ଼ାଏ ଜାଗାରେ ଗଞ୍ଜେଇ ରେଡ୍ ଆରମ୍ଭ ହେଇଛି। ଆଉ ମୋହନା, ଅଡ଼ବା, ଆରୁଦେଗିରି, ଏଇଟା ଆରୁଦେଗିରିର ସବୁଠୁ ହାଏଷ୍ଟ ଆମାଉଣ୍ଟ, ଏଇଟା 3 କୁଇଣ୍ଟାଲ 75 kg 400 ଗ୍ରାମ। ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଜଣକ ହେଲେ ଆରୁଦେଗିରି ଥାନା ସୁଗାଡ଼ ଗ୍ରାମର ଲାବଣ୍ୟ କରାଡ଼। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 11 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଆର୍ ଉଦୟଗିରି SDPO ଅଶୋକ ମହାନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।